ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ବାଘ ରହୁଥିଲା। ନାଁ ତାର ପହଲବାନ। ସେହି ଜଙ୍ଗଲରେ ତା ଭଳି ଶକ୍ତିଶାଳୀ ବାଘ ଆଉ କେହି ନଥିଲେ। ଜଙ୍ଗଲର ସମସ୍ତ ପଶୁ ତାକୁ ଡରି ମରି ଚଳୁଥିଲେ। ସେହି ପହଲବାନ ବାଘର 3ଟି ବନ୍ଧୁ ଥିଲା। ଗୋଟିଏ ଗଧିଆ, ଗୋଟିଏ ବିଲୁଆ ଆଉ ଗୋଟିଏ କାଉ। ପହଲବାନ ବାଘ ଯେପରି ଭୟଙ୍କର, ତାର 3 ବନ୍ଧୁ ସେପରି କପଟି ଥିଲେ। ଦିନେ ଗୋଟିଏ ଓଟ ବାଟ ଭୁଲି ନିଜ ଦଳ ଛାଡ଼ି ହୋଇ ବୁଲୁଥିବାର ପହଲବାନ ବାଘ ଓ ତାର 3 ବନ୍ଧୁ ଦେଖିଲେ। ପହଲବାନ ବାଘ କହିଲା, ବନ୍ଧୁ, ଏଇ ନିରୀହ ଜୀବନଟି ଆମର ଅତିଥି। ଆମେ ତାକୁ ସାଙ୍ଗରେ ରଖିବା। ତୁମେମାନେ ରାଜି ତ? 3 ବନ୍ଧୁ ଏକ ସ୍ୱରରେ ଉଠି କହିଲେ, ନିଶ୍ଚୟ। ଆପଣଙ୍କର ଇଚ୍ଛା, ଆମ ଇଚ୍ଛା, ଆମେ ସମସ୍ତେ ରାଜି। ତାପରେ ପହଲବାନ ତାର 3 ବନ୍ଧୁ ଗଧିଆ, ବିଲୁଆ, କାଉ ସାଙ୍ଗରେ ଧରି ଓଟ ନିକଟକୁ ଯାଇ ତାକୁ ବନ୍ଧୁ ରୂପେ ଗ୍ରହଣ କଲେ। ପହଲବାନ ବାଘ ତାର 3 ବନ୍ଧୁଙ୍କର ବ୍ୟବହାରରେ ମୁଗ୍ଧ ହୋଇ ଓଟ କହିଲା, ମୁଁ ସର୍ବଦା ଆପଣଙ୍କର ବନ୍ଧୁତ୍ୱ ରକ୍ଷା କରିବି। ତାପରେ ସମସ୍ତେ ମିଶି ଶପଥ କଲେ, ଆମେ 5 ଜଣ ବନ୍ଧୁ ଏକାଠି ରହିବା, ବିପଦରେ ପରସ୍ପରକୁ ସାହାଯ୍ୟ କରିବା, ଆମ୍ଭମାନଙ୍କ ମଧ୍ୟରେ କେବେ ହେଲେ ମନ ଫଟାଫଟି ହେବାକୁ ଦବା ନାହିଁ, ଆମେ କେବେ ହେଲେ ପରସ୍ପର ମଧ୍ୟରେ କଳି କରିବା ନାହିଁ। ସେହିଦିନଠାରୁ 5 ବନ୍ଧୁ ସୁଖରେ ଏକାଠି ରହିଲେ। ଖୁସିରେ ସେମାନଙ୍କର ଦିନ ଗଡ଼ି ଚାଲିଲା। ଦିନେ ଗୋଟିଏ ପାଗଳ ହାତୀ ସାଙ୍ଗରେ ପହଲବାନ ବାଘର ଲଢ଼େଇ ହେଲା। ଦୁହିଁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଲା। କିଏ ଜିତିବ, କିଏ ହାରିବ କହିବା କଷ୍ଟ ହୋଇଗଲା। ଏହି ସମୟରେ ପାଗଳ ହାତୀଟି ତାର ଦାନ୍ତରେ ପହଲବାନ ବାଘ ଛାତିକୁ ଏମିତି ଏକ ଭୁଷି ଦେଲା ଯେ ପହଲବାନ ବାଘ ବାପାକୁ ମଉସା କହି ଲାଙ୍ଗୁଡ଼ ଜାକି ଯୁଦ୍ଧକ୍ଷେତ୍ର ଛାଡ଼ି ପଳାଇଲା। ସେହିଦିନଠାରୁ ପହଲବାନ ରୋଗଶଯ୍ୟାରେ ପଡ଼ି ରହିଲା। ଆଉ ଚାଲବୁଲା କରିପାରିଲା ନାହିଁ କିମ୍ବା ଶିକାର କରିବା ପାଇଁ ତା ଦେହରେ ଶକ୍ତି ଆଉ ଆସିଲା ନାହିଁ। ଶିକାର ଅଭାବରୁ ଖାଇବାକୁ ନ ପାଇ ପହଲବାନ ଉପବାସରେ ପଡ଼ି ରହିଲା। ପହଲବାନ ଶିକାର ବନ୍ଦ କରିବାରୁ ତାର ପ୍ରଥମ 3 ବନ୍ଧୁ ଗଧିଆ, ବିଲୁଆ, କାଉ ମଧ୍ୟ ଖାଇବାକୁ ମିଳିଲା ନାହିଁ। ସେମାନେ ବି ଉପବାସରେ ଦିନ କାଟିଲେ। ଆଜି ପର୍ଯ୍ୟନ୍ତ ସେମାନେ ପହଲବାନ କରୁଥିବା ଶିକାର ଖାଦ୍ୟକୁ ପ୍ରସାଦ ରୂପରେ ଚଳି ଆସୁଥିଲେ। ଓଟ ଶାକାହାରୀ ହେତୁ ତାର ଖାଦ୍ୟରେ କଷ୍ଟ ହେଉନଥିଲା। ତେବେ ବି ବନ୍ଧୁମାନେ ଉପବାସରେ ରହୁଥିବାରୁ ତା ମନରେ ଦୁଃଖ ଥିଲା। ଦିନେ ସକାଳୁ ସକାଳୁ ଓଟ ଘାସ ସନ୍ଧାନରେ ବାହାରକୁ ବାହାରିଗଲା। ସେହି ସୁଯୋଗରେ 3 ବନ୍ଧୁ ଗଧିଆ, ବିଲୁଆ, କାଉ ଏକତ୍ର ହୋଇ ପହଲବାନକୁ ଯାଇ କହିଲେ, ମହାରାଜ, ଯଦିଓ ଭୋକରେ ଆମର ପ୍ରାଣ ଯିବା ଉପରେ, ତଥାପି ଆପଣଙ୍କ କଷ୍ଟ ଆମେ ଆଉ ଦେଖିପାରୁନାହୁଁ। ଆପଣଙ୍କ ଛାତିର କ୍ଷତ ଯନ୍ତ୍ରଣା ଠାରୁ ତା ସାଙ୍ଗକୁ ଭୋକର ଯନ୍ତ୍ରଣା ଅସହ୍ୟ। ଆମର ଏକାନ୍ତ ଅନୁରୋଧ, ମହାରାଜ, ଏହି ତୃଣଭୋଜୀ ଓଟକୁ ମାରି ଖାଇ ପ୍ରାଣ ରକ୍ଷା କରନ୍ତୁ। ପହଲବାନ କହିଲା, ଛି ଛି ଛି, ଏହିପରି ପାପ କଥା ତୁମେମାନେ ମୁହଁରେ ଧର ନାହିଁ। ଯେତେ ହେଲେ ଓଟ ଆମମାନଙ୍କର ବନ୍ଧୁ। ନ ଖାଇ ପ୍ରାଣ ଯାଉ ପଛେ ବନ୍ଧୁକୁ ଖାଇ ପ୍ରାଣ ବଞ୍ଚାଇବାର ଇଚ୍ଛା ଓ ଆଗ୍ରହ ମୋର ନାହିଁ। କାଉ, ବିଲୁଆ, ଗଧିଆ କହିଲା, ହଜୁର, ତାହେଲେ ଆମ୍ଭେମାନେ ଶିକାର ସନ୍ଧାନରେ ଯାଉଛୁ। ଯଦି କିଛି ଶିକାର ମିଳିଯାଏ ତେବେ ହଜୁରଙ୍କର ଚଳିବ ତ? 3 ବନ୍ଧୁ ଶିକାର ଉଦ୍ଦେଶ୍ୟରେ ବାହାରି ପଡ଼ିଲେ। କିଛି ବାଟ ଗଲା ପରେ କାଉ କହିଲା, ଦେଖ ଦେଖ ଭାଇମାନେ, ଓଟ କେମିତି ଆରାମରେ ଖାଇ ପିଇ ପାକୁଳି କରି କରି ପହଲବାନ ପାଖକୁ ଯାଉଛି। ଗଧିଆ କହିଲା, ଆମେମାନେ ନ ଖାଇ ଯେମିତି ଯେମିତି ଶୁଖି ଯାଉଛୁ, ବେଶ ଖାଇ ପିଇ ଓଟ ସେମିତି ସେମିତି ମୋଟା ହେଇଯାଉଛି। ବିଲୁଆ କହିଲା, ଭାଇମାନେ, କ'ଣ ଗୋଟେ ଉପାୟ କର, ଓଟଟାକୁ ମାରି ଖାଇବା।
କାଉ କହିଲା, ସଥରେ ଯଦି ତୁମେମାନେ ସେଇଆ ଚାହଁ ତେବେ ମୁଁ ଗୋଟିଏ ଉପାୟ ବାଛିଛି। ମୋ ସାଙ୍ଗରେ ପହଲବାନ ପାଖକୁ ଚାଲ। ମୁଁ ଯାହା କହିବି ତୁମେମାନେ ସେଇଆ ହିଁ କହିବ। ଏହିପରି କଥାବାର୍ତ୍ତା ହୋଇ କାଉ, ବିଲୁଆ, ଗଧିଆ ପହଲବାନ ନିକଟକୁ ଫେରି ଆସିଲେ। ଫେରି ଆସି ସେମାନେ ଦେଖିଲେ ଓଟ ପହଲବାନ ପାଖରେ ବସିଛି। କୁଆ କହିଲା, ମହାରାଜ, ଆମ୍ଭେମାନେ ବହୁତ ଚେଷ୍ଟା କଲୁ, କିନ୍ତୁ ଗୋଟିଏ ହେଲେ ଶିକାର କରିପାରିଲୁ ନାହିଁ। ମହାରାଜଙ୍କର କ୍ଷୁଧା ନିବାରଣ ପାଇଁ ଆମେମାନେ ସମସ୍ତେ ଜୀବନ ଦେବାକୁ ପ୍ରସ୍ତୁତ ହୋଇ ଆସିଛୁ। କାରଣ କଥିତ ଅଛି ଯେ ପରିବାରର ମୁଖିଆକୁ ଯେକୌଣସି ମତେ ଜୀବନ ରକ୍ଷା କରିବାକୁ ହେବ, ଅଥବା ମହାରାଜ ଆମ ସମସ୍ତଙ୍କୁ ଖାଇ ଜୀବନ ରକ୍ଷା କରନ୍ତୁ। କାଉ କଥା ଶୁଣି ପହଲବାନ ବହୁତ ଖୁସି ହେଲା। ସେ ହସି ହସି କହିଲା, ତୁମକୁ ଖାଇଲେ ମୋ ପେଟ ପୂରିବ ନାହିଁ ବନ୍ଧୁ। ବିଲୁଆ କହିଲା, ମହାରାଜ, ତାହେଲେ ମୋତେ ଖାଆନ୍ତୁ। ମୋତେ ଖାଇଲେ ପେଟ ପୂରି ଯାଇପାରେ। ବିଲୁଆର କଥା ସରୁ ନ ସରୁଣୁ ଗଧିଆ କହିଲା, ମହାରାଜ, ଯଦି ଖାଇବାର କଥା ମୋତେ ଖାଆନ୍ତୁ। ମୋତେ ଖାଇ ମୋର ଅକ୍ଷୟ ସ୍ୱର୍ଗବାସ ବ୍ୟବସ୍ଥା କରିଦିଅନ୍ତୁ। କାରଣ ବନ୍ଧୁ ପାଇଁ ଯିଏ ପ୍ରାଣତ୍ୟାଗ କରେ ତାର ସ୍ୱର୍ଗବାସ ହିଁ ହୋଇଥାଏ। ପହଲବାନ କହିଲା, ଛି ଛି ଛି, ତୁମେମାନେ ମୋର ସ୍ୱଜାତି। ସ୍ୱଜାତିକୁ ଖାଇଲେ ମହାପାପ ହୁଏ। ସେହି ସମୟରେ ଓଟ କହିଲା, ବନ୍ଧୁ, ମୋତେ ଖାଇଲେ ଯଦି ପ୍ରାଣ ରହିଯିବ ତେବେ ମୋତେ ଖାଆନ୍ତୁ। ଓଟର କଥା ଶେଷ ନ ହେଉଣୁ ବାଘ, ଗଧିଆ ଏବଂ ବିଲୁଆ ଏକା ସାଙ୍ଗରେ ଓଟ ଉପରକୁ ଝାମ୍ପି ପଡ଼ିଲେ। ତାକୁ ମାରି ଆରାମ ଆନନ୍ଦରେ ତାକୁ ଖାଇଲେ। ଗଧିଆ, ବିଲୁଆ, କାଉ ଭଳି ବନ୍ଧୁମାନଙ୍କ ଠାରୁ ଦୂରରେ ରୁହନ୍ତୁ, ନଚେତ୍ ଓଟ ବିପଦରେ ପଡ଼ିଲା ଭଳିଆ ଆପଣ ବି ବିପଦରେ ପଡ଼ିପାରନ୍ତି। ଏମିତି ମଜାଦାର କାର୍ଟୁନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆମର ନୂଆ ଚ୍ୟାନେଲଟି, ଆପଣଙ୍କ ମାନଙ୍କର ଗୋଟିଏ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ଆମ ପାଇଁ ଅତ୍ୟନ୍ତ ଜରୁରୀ। ତ ଦୟାକରି ସମସ୍ତେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ରହିଲୁ, ଜୟ ଜଗନ୍ନାଥ।